ସୁବର୍ଣ୍ଣପୁର ଜିଲ୍ଲା କୀର୍ତ୍ତିପୁର ଗାଁରେ ଆରମ୍ଭ ହୋଇଛି ନୂଆ ଏକ ପ୍ରୟାସ। ଏକାକୀ ରହୁଥିବା 10 ଜଣ ମହିଳାଙ୍କୁ ନେଇ ଗଢ଼ାଯାଇଛି ମହିମା ଛତୁ ଉତ୍ପାଦକ ଦଳ। ସାମାଜିକ ସଂଗଠନ ଆକ୍ସନ ଏଡ୍ ଏବଂ ଗ୍ରାମୀଣ ସମୃଦ୍ଧି ଗବେଷଣା ପ୍ରତିଷ୍ଠାନ ସହଯୋଗରେ 262,000 ପୁଞ୍ଜିନିବେଶରେ 250,000 କରାଯାଉଛି ପାଳ ଛତୁ ଚାଷ। ଏବେ ଏଥିରୁ ଦୈନିକ 15-20 କେଜି ଛତୁ ଉତ୍ପାଦିତ ହେଉଛି। ଜଣେ ଜଣେ ସଭ୍ୟା ମାସକୁ ଅନ୍ୟୁନ 5-6 ହଜାର ଟଙ୍କା ଆୟ କରୁଥିବା କହିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଆଗରୁ ଘରେ ବସି ରହୁଥିଲୁ, ଏବେ ଛତୁ ଚାଷ ଜରିଆରେ ପାଇପାରିଛୁ ଆୟ। ଆମେ 10 ଜଣ ମା ହେଇ ଗୋଟେ ଗୋଷ୍ଠୀ କରିଛୁ ଛତୁ ଚାଷ। ଛତୁ ଚାଷରୁ 2 ପଇସା ଇନକମ୍ କରୁଛୁ। ଆମକୁ ଆକ୍ସନ ଏଡ୍ ସାହାଯ୍ୟ କରିଛନ୍, ଆଉ ରେୟାର ବି ସାହାଯ୍ୟ ସହଯୋଗ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗ ମାଆ ମାନେ ଘରେ ବସି ରହୁଥିଲେ, ଏବେ ବାହାରକୁ ବାହାରି ଛତୁ ଚାଷ କରୁଛୁ, ଆଉ ପିଲାମାନଙ୍କ ଭବିଷ୍ୟତ ଚିନ୍ତା କରିକି ମା ମାନେ 2 ପଇସା ଇନକମ୍ କରୁଛନ୍। ଆମେ ରିଆର ତରଫରୁ ବହୁତ ସହଯୋଗ ପାଉଛୁଁ, ଆର୍ ଆମେ 10 କେଜି ଲେଖାଁ ଦିନକ ଛତି ବିକୁଛୁଁ। ଆମେ ସେଥିରେ ଆମର ମଞ୍ଜୁରୀ ବି ମିଳୁଛେ, ଆମେ ବହୁତ ଖୁସି ହେଇଛୁ। ଆଗରୁ ଆମେ କିଛି ନାଇଁ କରିତେ ବସିଥିଲୁ, ଏହେଦେ ଛତି ତାସରେ କରିକରି ଆମେ ଏହେଦେ ବହୁତ ଟିକେ ଉନ୍ନତି ହେଇପାରୁଛୁଁ। ଆମେ ଛତି ବନଉଛୁଁ, ସେଥି ଯାହା ବାହାରୁଛେ ଦିନକ 10 କେଜି ଲେଖେନ୍ ତୁଲୁଛୁଁ, ଆର୍ ସବୁ ବେପାରୀକି ବି ଦଉଛୁଁ, ଆର୍ ନିଜେ ବି ଘର ଆଜ୍ଞାମାନେ ଯେନ୍ ଆସୁଛନ୍ ବି ବାହାରୁ ସମସ୍ତଙ୍କୁ ଦଉଛୁଁ, ଆର୍ ନିଜେ ବି କି ପାଇ ଖଣେ ଭାଗ ଭଗଟା କରିକରି ଆମେ ନିଜେ ଘରେ ରାନ୍ଧବାର୍ ଲାଗି ବି ଏଇଟା କରୁଛୁଁ। ଆର୍ ଛୁଆପିଲା ବି ପାଠଶାଠ ପଢ଼ଉଛୁଁ, ଇନୁ ଆଜ୍ଞା ବହୁତ ସୁବିଧା ପାଇପାରିଲୁ, ଆଗରୁ ବସିକରି ଥିଲୁ। ନଡ଼ା ସଂଗ୍ରହଠାରୁ ଆରମ୍ଭ କରି ଶଯ୍ୟା ତିଆରି ଯାଏ ସବୁ କାମ ମିଳିମିଶି ହେଉଛି। ଚାଷରୁ ଅମଳ ଯାଏ ପ୍ରତ୍ୟେକ ପ୍ରକ୍ରିୟାରେ ଜଡ଼ିତ ଅଛନ୍ତି ମହିଳା। କିଏ ନଡ଼ାକୁ ପାଣିରେ ଭିଜାଇ ଛାଣି ଆଣୁଛି, ତ ଆଉ କିଏ ତାହାକୁ କାଟି ଶଯ୍ୟା ତିଆରିରେ ଲାଗିଛନ୍ତି। କାଚ ବୋତଲରୁ ସତର୍କତାର ସହିତ ବିହନ ସଂଗ୍ରହ କରି ଦାନା ସହିତ ବିଛା ଯାଉଛି ଶଯ୍ୟାରେ। ଶଯ୍ୟାରେ ଫୁଟିଥିବା ଛତୁକୁ ତୋଳି ଓଜନ କରି ବିକ୍ରିର ବ୍ୟବସ୍ଥା କରାଯାଇଛି। କରୋନା ପରବର୍ତ୍ତୀ ସମୟରେ ଏକାକୀ ରହୁଥିବା ଅସହାୟ ମହିଳାଙ୍କୁ ଆୟ ଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଆକ୍ସନ ଏଡ୍ର ପ୍ରତିନିଧି ଘାସିରାମ ପଣ୍ଡା। ଅନ୍ୟତମ ସହଯୋଗୀ ଇରେର ସଂଗଠନର ପ୍ରତିନିଧି କହିଛନ୍ତି ଘରୁ ଗୋଡ଼ କାଢ଼ିନଥିବା ମହିଳାମାନେ ଏବେ ଆରମ୍ଭ କରିଛନ୍ତି ସ୍ୱାବଲମ୍ବୀ ଜୀବନ ଆଡ଼କୁ ଯାତ୍ରା। ସାଧାରଣତଃ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କର ଜୀବନ ଜୀବିକା ଅନେକ ମାତ୍ରାରେ ପ୍ରଭାବିତ ହୋଇଥିଲା। ସେମାନଙ୍କୁ ସହାୟତା ଦେବା ପାଇଁ ଆକ୍ସନ ଏଡ୍ ତରଫରୁ ରାଜ୍ୟର ବିଭିନ୍ନ ଜାଗାରେ ବିଶେଷ କରି ଏକାକୀ ମହିଳାମାନଙ୍କୁ ସଂଗଠିତ ଏବଂ ସହାୟତା ପ୍ରଦାନ କରାଯାଇଛି। ସେହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର କୀର୍ତ୍ତିପୁର ଗାଁରେ ସ୍ଥାନୀୟ ସଂଗଠନ ରେୟାରର ସହଯୋଗରେ ଆମେ 10 ଜଣ ଏକାକୀ ମହିଳାଙ୍କୁ ସଂଗଠିତ କରିପାରିଛୁ ଏବଂ 262,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହିତ 250 ଶଯ୍ୟା ବିଶିଷ୍ଟ ଗୋଟେ ଛତୁ ଚାଷ ଏବଂ ତାଲିମ କେନ୍ଦ୍ର ଏଠି ପ୍ରତିଷ୍ଠା କରାଯାଇପାରିଛି। 10 ଜଣ ମହିଳାମାନଙ୍କୁ ଚିହ୍ନଟ କରିଥିଲୁ, ଯେଉଁ ମହିଳାମାନେ କି ମାନସିକ ଅସୁସ୍ଥ, ବିଧବା ଏବଂ ସ୍ୱାମୀ ପରିତ୍ୟକ୍ତତା, ସେମାନଙ୍କୁ ଚିହ୍ନଟ କଲାପରେ ଆମେ ଆକ୍ସନ ଏଡ୍ ତରଫରୁ କିଛି ସହାୟତା ମିଳିଥିଲା ଏବଂ ରେୟାର ଦ୍ୱାରା ପରିଚାଳିତ ଏହି ମହିମା ଛତୁ ଉତ୍ପାଦନ ଏବଂ ତାଲିମ କେନ୍ଦ୍ରକୁ ଆମେ ଗଠନ କରିଥିଲୁ। ଏବେ ମହିଳାମାନେ ଯେଉଁମାନେ କି ଘରୁ ଗୋଡ଼ ନାଇଁ କାଢ଼ି ପାରିଥାଏ, ସେମାନେ ଆସିକରି ଛତୁ ଚାଷ କରିବାର ଦ୍ୱାରା ସେମାନେ ମାସିକ 60-70 ହଜାର ପର୍ଯ୍ୟନ୍ତ ଇନକମ୍ କରିବାର ସାଙ୍ଗେ ସାଙ୍ଗେ ନିଜର ପରିବାରର ପୋଷଣ କରିପାରୁଛନ୍। କାର୍ତ୍ତିପୁରର ମହିମା ଛତୁ ଉତ୍ପାଦକ ଗୋଷ୍ଠୀ ସାମୂହିକ ଉଦ୍ୟମ ଜରିଆରେ ନିଜ ନିଜର ଆତ୍ମବିଶ୍ୱାସ ସାଙ୍ଗକୁ ସମୃଦ୍ଧିରେ ସହାୟକ ହୋଇପାରିଛନ୍ତି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରଞ୍ଜନ ଭୋଇଙ୍କ ସହିତ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।